ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ନିହାତି ଭଲରେ ଥିବେ। ତ ଏବେ ତ ଯାଇଛି ପୂଜା, ତ ସମସ୍ତଙ୍କ ଭଳିଆ ମୁଁ ବି ଯାଇଥିଲି ପୂଜା ବୁଲିବା ପାଇଁ। ବଟ୍ ପୂଜାରେ ସବୁ ଜିନିଷ ବହୁତ ଭଲ ଥିଲା, ବଟ୍ ଭିଡ଼ ବହୁତ ଅଧିକା ଥିଲା। ତ ସେ ଯାହା ବି ହଉ, ଆମେ ଟିକେ ଦିନବେଳା ବାହାରି ଯାଇଥିଲୁ ନୟାପଲ୍ଲୀକୁ। ଫାର୍ଷ୍ଟ ଆମେ ଯାଇଥିଲୁ ସେଠି, ଗେଟ୍ଟା ତାଙ୍କର ବହୁତ ଭଲସେ, ବହୁତ ସୁନ୍ଦର ଭାବରେ ସେଟା ଡେକୋରେଟ୍ ହେଇଥିଲା। ତା ଭିତରର ମଣ୍ଡପଟା ବି ବହୁତ ବଢ଼ିଆ ସେ ଡେକୋରେଟ୍ କରିଥିଲେ। ସେଠି ଆମେ ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ଭାବିଲୁ କିଛି ଜିନିଷ ଆମେ କିଣାକିଣି କରିବୁ, ବଟ୍ ଏତେ ଭିଡ଼ ଥିଲା। ଫାଇନାଲି ମତଲବ ମୋତେ ଆଉ ଇଚ୍ଛା ହେଲାନି କି ସେ ଭିଡ଼ ଭିତରେ ବସିକି କିଛି ଜିନିଷ କିଣିବାର। ତାପରେ ପୁଅ ଜିଦ୍ଦି କଲା କେଉଁ ଗୋଟେ ଟ୍ରେନ୍ ନା ଗାଡ଼ି କେଉଁଥିରେ ଗୋଟେ କ'ଣ ବସିବ ବୋଲି। ତ ମୁଁ ତା ପାପାଙ୍କୁ କହିଲି, ନାଇଁ, ସେ ତ ଏକୁଟିଆ ବସିପାରିବନି, ତମେ ଯାଅ ତାଙ୍କ ସହିତ। ତ ସେ ଦୁଇ ଜଣ ଯାକ ଗଲେ, ତ ମୁଁ ଏଠି ବାହାରେ ଟିକେ ଛିଡ଼ା ହେଇଥିଲି। ତ ସେ ସରିଲା, ଖେଳା ଖେଳି ସରିଲା ପରେ ତା ମନ ଟିକେ ଭଲ ଲାଗିଲା। ତାପରେ ମୁଁ ଭାବିଲି କିଛି ଟିକେ ଖାଇଦେବି ବୋଲିକି। ବଟ୍ ଚାଟ୍ଟା ସକାଳୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ତା'ର ଟେଷ୍ଟ କେମିତି ଥିବ ବୋଲି। ଏକଦମ ବକୱାସ ଥିଲା। ତ ମୋ ପାଟିର ପୁରା ଟେଷ୍ଟ ହିଁ ଖରାପ ହେଇଯାଇଥିଲା। ତାପରେ ଟିକେ ଆଇସ୍କ୍ରିମ୍ ଖାଇଦେଇଥିଲି। ତ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଗେଟ୍ରେ ଲାଇଟ୍ ଲାଗିଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଲାଗିଲା ପରେ। ଦିନବେଳା ବି ବହୁତ ଭଲ ଲାଗୁଥିଲା, ବଟ୍ ଇଭିନିଂ ଟାଇମ୍ରେ ଯେତେବେଳେ ଗେଟ୍ରେ ସବୁ ଲାଇଟ୍ ଲାଗୁଥିଲା, ସେତେବେଳେ ଆହୁରି ବେଶୀ ଆଟ୍ରାକ୍ଟିଭ୍ ଦେଖାଯାଉଥିଲା। ତ ନୟାପଲ୍ଲୀରୁ ବୁଲାବୁଲି ସାରିକି ଦେନ୍ ବାହାରି ଆସିଲୁ। ତାପରେ ତ ଆଉ ବିଲକୁଲ ବି ଇଚ୍ଛା ନ ହେଉନଥିଲା ଆଉ କୁଆଡ଼େ ଯିବା ପାଇଁ। ବଟ୍ ପୁଅ ଜିଦ୍ଦି କଲା କି ନାଇଁ ନାଇଁ, ମୋତେ ଆହୁରି ବି ବୁଲିବାର ଅଛି, ଆହୁରି ଆଗକୁ ଯିବାର ଅଛି। ତାପରେ ତ ଆମେ ଡିସାଇଡ଼୍ କଲୁ କି ଠିକ୍ ଅଛି, ଆମେ ନେକ୍ସଟ ରସୁଲଗଡ଼ ଯିବା। ରସୁଲଗଡ଼ରେ ଗାଡ଼ି ରଖିବାକୁ ପଡ଼ିଥିଲା, ମତଲବ ବହୁତ ଦୂରରେ, ଆମକୁ ନିହାତି 1 କିଲୋମିଟର ପରେ ଚାଲିକି। ତ ସେଠି ପହଞ୍ଚିଲା ପରେ ମତଲବ ତାଙ୍କର ଗେଟ୍ଟା ତ ବହୁତ ସୁନ୍ଦର ହେଇଥିଲା, ବଟ୍ ସେଠି ବି ନାହିଁ ନଥିବା ଭିଡ଼ ଥିଲା। ମତଲବ ଏତେ ଭିଡ଼ ଯେ ଆମେମାନେ ଭିତରକୁ ଯିବା ପାଇଁ ବି ସାହସ କରିପାରିଲୁନି, କାହିଁକିନା ଆମ ପାଖରେ ପୁଅଟା ଥିଲା। ତାକୁ ନେଇକି ଆମେ ଭିତରକୁ ଯିବୁ କି ଯିବୁନି, ଆମେ ନିଜେ ବି ବହୁତ କନଫ୍ୟୁଜ୍ ଥିଲୁ। ତ ଭାବିଲୁ ଯେ ଲାଷ୍ଟକୁ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଭିତରକୁ ଯିବାନି, ବାସ୍ ବାହାରୁ ଦେଖିଦେଇକି ଯିବା। ଦେଖନ୍ତୁ ତାଙ୍କର ଗେଟ୍ଟା କେତେ ସୁନ୍ଦରରେ ସେମାନେ କରିଥିଲେ। ତ ଏତେ ଭିଡ଼ରେ ପୁଅକୁ ଆଉ ଚଲେଇ ହେଲାନି, ତା ପାପା ତାକୁ ଲାଷ୍ଟକୁ କାଖେଇ ଦେଇଥିଲେ। ତାପରେ ଆମେ ଟିକେ ସେଠି ଏପଟ ସେପଟ ହେଇକି କିଛି ବୁଲାବୁଲି କରିଥିଲୁ, ଟିକେ ଚାରିପଟେ ଗେଟ୍ଟା ଟିକେ ଦେଖିଥିଲୁ। ତାପରେ ବହୁତ ସୁନ୍ଦର ଲାଗୁଥିଲା, ଲାଇଟ୍ ୱାଇଟ୍ ଲାଗିଥିଲା। ଏଇଟା କ'ଣ ଥିମ୍କୁ ନେଇକି ହେଇଥିଲା ମୁଁ କହିପାରିବିନି। I think କିଛି ଚାଇନିଜ୍ ଟେମ୍ପଲ୍ ୟା ଫିର୍ କିଛି ଜିନିଷକୁ ନେଇକି ସେମିତି କିଛି ଥିମ୍ ସେଟା ଡେକୋରେଟ୍ ହେଇଥିଲା। ତାପରେ ପୁଅ ତାର ଗଲା ତାର ମାନେ ଅଲ୍ ଟାଇମ୍ ଫେଭରେଟ୍ ତାର କିଛି ଗୋଟେ ଡ୍ରିଙ୍କ, ତ ତାକୁ ଯେମିତି ହେଲେ ବି ଦରକାର। ତ ସିଏ ତାର ଗୋଟେ କ'ଣ ମୋଜିତୋ ଅର୍ଡ଼ର କରିକି ପିଇ ଦେଇଥିଲା। ତାପରେ ସେ ତାର ଯାଇଥିଲା ତାର ଖେଳିବା ପାଇଁ। ତାକୁ ସେଠି ତାକୁ ଇଚ୍ଛା ହେଇଗଲା କି କ'ଣ, ଏଟାକୁ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ସିଏ କହୁଛି ଏଟାକୁ କ'ଣ ମାଉଣ୍ଟେନ୍ କ୍ଲାଇମ୍ବିଂ ସମଥିଙ୍ଗ କିଛି ଗୋଟେ କହୁଛି। ତ ମୋତେ ତ ଜଣା ନାହିଁ ଏଇ ଜିନିଷଟାକୁ କ'ଣ କୁହନ୍ତି। ତ ସିଏ ତାର ସେଠିକି ଯାଇଥିଲା, ତ ଆମେମାନେ ଟିକେ ୱେଟ୍ କଲୁ, କାହିଁକିନା ପିଲାମାନେ ଘରେ ରହି ରହିକି ବୋର୍ ବି ହେଇଯାଉଛି ସେ। ତ ଭାବିଲୁ କି ହଁ ଚାଲ, ବର୍ଷରେ ଥରେ ତ ଆସୁଛି ପୂଜା, ତ ସେ ବି ଟିକେ ମସ୍ତି କରିଦେଉ। ତ ତାକୁ ଆମେ ଛାଡ଼ି ଦେଇଥିଲୁ, ସେ ତାର ସେଠି ଆରାମସେ ଖେଳିଥିଲା। ଦେନ୍ ସେ ଖେଳି ଖେଳିକି ଆସିଲା ପରେ ଆମେ ତା ଭିତରେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ, ଆଉ ଟିକେ ଟାଇମ୍ ବୁଲିଥିଲୁ। ବହୁତ ଭଲ ଭଲ ଜିନିଷ ଥିଲା, ବଟ୍ ମୋତେ କାହିଁକି ଲାଗିଲା ଯେ ପ୍ରାଇସ୍ ସବୁ ଜିନିଷର ବହୁତ ଅଧିକ ଥିଲା। ତାପରେ ସେଥିପାଇଁ ଇଚ୍ଛା ବି ହେଉନଥିଲା କିଛି ଜିନିଷ କିଣିବା ପାଇଁ। ତ ରସୁଲଗଡ଼ରୁ ଫେରିକି ତାପରେ ଆମେ ଆସିଥିଲୁ ଶହୀଦ ନଗର। ସେଠି ବାଉଁଶ ରାଣୀ ଚାଲିଥିଲା। ମୋତେ ଦେଖିକି ସେଇଟା ବହୁତ ଭଲ ଲାଗିଲା, କାହିଁକିନା ଏଇ ଜିନିଷ ତ ଆଉ ନାହିଁ ଏବେ, ବଟ୍ ଷ୍ଟିଲ୍ କେଉଁଠି ନା କେଉଁଠି ଏ ଜିନିଷ ଚାଲିଛି। ତ ଏଇଟା ଶହୀଦ ନଗରର ଗେଟ୍ ଥିଲା, ବହୁତ ସୁନ୍ଦରରେ ଡେକୋରେଟ୍ ହେଇଥିଲା। ଆମେ ଏଠିକି ବି ଭିତରକୁ ଯାଇପାରିନଥିଲୁ, କାହିଁକିନା ଏଠି ବି ବହୁତ ଭିଡ଼ ଥିଲା। ଆମେ ବାସ୍ ଖାଲି ଯାହା ବାହାରୁ ବାହାରୁ ହିଁ ଫେରିଥିଲୁ। ତାପରେ ଆସିଲା ପରେ ପୁଅ ତାର ଗୋଟେ କ'ଣ ଖେଳନା ଆଣିକି ଜିଦ୍ଦି କରିକି ସେ ତାର ଖେଳନା ଆଣିଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଏତେ ବଡ଼ି ଏତେ ଟାୟାର୍ଡ଼ ହେଇଯାଇଥିଲା, ମତଲବ ଗୋଡ଼ ଏତେ ବିନ୍ଧୁଥିଲା, ବଡ଼ି ଏତେ ପେନ୍ ହେଉଥିଲା, ଆଉ ବିଲକୁଲ ବି ଇଚ୍ଛା ନଥିଲା ଅଲଗା କୁଆଡ଼େ ଯିବା ପାଇଁ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ନମସ୍କାର।